କ'ଣ ଉନ୍ନତି ହେବ? କାହିଁ କିଛି ତ ନାହିଁ, ଆଉ ଘର ବଖରାଇ ମିଳିଲା ନାହିଁ, ଇନ୍ଦିରା ବିକାଶ ମିଳିଲା ନାହିଁ, ଆଉ ଲେବର କାର୍ଡ଼ ପଇସା ମିଳିଲା ନାହିଁ, ଯେଉଁ ଜବ୍ କାର୍ଡ଼ ପଇସା ମିଳୁନାହିଁ, ସବୁ ଡକ୍ୟୁମେଣ୍ଟ ଦେଇକିରି ଆମେ ଅନେକ ଗାଁ ଯାଇଛୁ, ଦେଖିଲେ ଜଣାପଡ଼ୁଥାଏ ତାଙ୍କୁ ପାଖାପାଖି 60ରୁ ଅଧିକ ବୟସ ହୋଇଥାଏ, କିନ୍ତୁ ଆଧାର କାର୍ଡ଼ରେ ଅସୁବିଧା ରହିଥାଏ, ଆଧାର କାର୍ଡ଼ରେ ବୟସ କମିଯାଇଥାଏ। ଚେତ୍ ଉତୁ ବାଙ୍ଗ ଉତୁ ବୈଚୁ ବୁଲୁ ୟା ମାନେ କ'ଣ? ତରକାରୀ ନାହିଁ, ତରକାରୀ ନାହିଁ, ଖାଲି ମିଳୁ ଆଉ ଏହା ହେଉଛି ଆମର ସାନ୍ତାଳ ଭାଷା। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଜଗନ୍ନାଥପୁର ଗାଁରେ। ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ରେ।